ବନବାସୀ କଲ୍ୟାଣ ଆଶ୍ରମର ପୂର୍ଣ୍ଣକାଳୀନ ଅଭ୍ୟାସ ବର୍ଗ। ବନବାସୀ କଲ୍ୟାଣ ଆଶ୍ରମ ଓଡ଼ିଶା ପକ୍ଷରୁ ନାଲକ ଶିଳ୍ପାଞ୍ଚଳ ସେକ୍ଟର 1 ସ୍ଥିତ ଆଶୀର୍ବାଦ ମଣ୍ଡପଠାରେ ପୂର୍ଣ୍ଣକାଳୀନ କାର୍ଯ୍ୟକର୍ତ୍ତାମାନଙ୍କର ଅଭ୍ୟାସ ବର୍ଗ ଉଦ୍ଘାଟିତ ହୋଇଯାଇଛି। ଉତ୍ସବରେ ନାଲକ ସମୂହ ମହାପ୍ରବନ୍ଧକ ଭୀମସେନ ପ୍ରଧାନ, ମୁଖ୍ୟ ଅତିଥି ଭାରପ୍ରାପ୍ତ ସମୂହ ମହାପ୍ରବନ୍ଧକ ମଣିପ୍ରସାଦ ସାମଲ, ସମ୍ମାନିତ ଅତିଥି ରାଷ୍ଟ୍ରୀୟ ମାର୍ଗଦର୍ଶକ କୃପା ପ୍ରସାଦ ସିଂ, ଅଖିଳ ଭାରତୀୟ ପୂର୍ଣ୍ଣକାଳୀନ କାର୍ଯ୍ୟକର୍ତ୍ତା ପ୍ରମୁଖ କୃଷ୍ଣଚନ୍ଦ୍ର ଭିଡି, ରାଜ୍ୟ ସଭାପତି ହରିଚରଣ ବାନାରା, ଜଳେନ୍ଦ୍ର ତ୍ରିପାଠୀ, ଅନାମଚରଣ ନାୟକ ମଞ୍ଚାସୀନ ଥିଲେ। ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଉଦ୍ଘାଟନ କରାଯାଇଥିଲା। ଏହି ଅଭ୍ୟାସ ବର୍ଗ 3 ଦିନ ଧରି ଚାଲିବ। ଏହି ବର୍ଗରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ମୋଟ 67 ଜଣ କାର୍ଯ୍ୟକର୍ତ୍ତା ଭାଗ ନେଇଛନ୍ତି। ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ବୌଦ୍ଧ, ସମ୍ବଲପୁର, କୋରାପୁଟ ଏବଂ ମାଲକାନଗିରିରୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଛନ୍ତି। ରାଜ୍ୟ ସଂଗଠନ ସମ୍ପାଦକ କୃଷ୍ଣଚନ୍ଦ୍ର ଭାଟି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରକାଶ ଥାଉକି ବନବାସୀ କଲ୍ୟାଣ ଆଶ୍ରମ ଓଡ଼ିଶାରେ ଛାତ୍ରାବାସ 7, ଶିକ୍ଷାକେନ୍ଦ୍ର 98, ସିଲେଇ କେନ୍ଦ୍ର 2, ଆରୋଗ୍ୟ କେନ୍ଦ୍ର 160, ଗ୍ରାମ ବିକାଶ 2, ଶ୍ରଦ୍ଧା ଜାଗରଣ 750, ଲୋକକଳା 35, ଖେଳକୁଦ 220, କୃଷି ବିକାଶ 36, ମହିଳା ସ୍ୱୟଂସହାୟକ 1142, ଗ୍ରାମ ସମିତି 1536, ସମ୍ପର୍କିତ ଗ୍ରାମ 5574, ସମ୍ପର୍କିତ ଜନଜାତି 42 ଆଦିଙ୍କୁ ସେବା କାର୍ଯ୍ୟ ଯୋଗାଉଥିବା ସୂଚନା ମିଳିଛି। ଗତ 16 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆସନ୍ତା 18 ତାରିଖରେ ସମାପନ ହେବ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାପ୍ରି ଏକ୍ସପ୍ରେସ।